ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଝରିଗାଁ ଚନ୍ଦାହାଣ୍ଡି ରାଇଘର ପରେ ବର୍ତ୍ତମାନ ଉମରକୋଟରେ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଛତିଶଗଡ଼ ସହ ବ୍ୟବସାୟିକ ଲିଙ୍କ ରହିଥିବାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଛତିଶଗଡ଼ ସୀମାକୁ ସିଲ୍ କରିଥିଲେ ହେଁ ଛତିଶଗଡ଼ ବ୍ୟବସାୟୀମାନେ କେତେକ ଗ୍ରାମର କଳା ବାଟ ଦେଇ ଆସି ବ୍ୟବସାୟ କରୁଛନ୍ତି, ଯାହାଫଳରେ ଛତିଶଗଡ଼ ସୀମାନ୍ତ ଜାମରୁଣ୍ଡା ପଞ୍ଚାୟତରେ ଦିନକୁ ଦିନ ସଂକ୍ରମଣ ବଢ଼ି ବଢ଼ି ଯାଉଛି। ତେବେ ଜାମରୁଣ୍ଡାର ଦୁଗୁଲାହାଣ୍ଡି ପଞ୍ଚାୟତ ଦେଇ ଉମରକୋଟ ସହରକୁ ମଧ୍ୟ ବ୍ୟବସାୟ ଆସି ସଂକ୍ରମଣ କରୁଥିବାରୁ ଦୁଗୁଲାହାଣ୍ଡି ଗ୍ରାମର ସମସ୍ତ ଗ୍ରାମବାସୀ କଳା ବାଟଟିକୁ ଗଛ କାଟି ସିଲ୍ କରିଥିଲେ। ତେବେ ଗ୍ରାମବାସୀଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଯେଉଁ ନବରଙ୍ଗପୁର ଜିଲ୍ଲା ଛତିଶଗଡ଼କୁ ଏକତୃତୀୟାଂଶ ଲାଗିକି ରହିଛି, ଆଉ ଛତିଶଗଡ଼କୁ ଦିନକୁ ଦିନ ବୃଦ୍ଧି ହେବାର ଲାଗିଛି। ବର୍ତ୍ତମାନ ବି ଛତିଶଗଡ଼ରେ ସଟ୍ଡାଉନ୍ ଅଛି ମେ 5 ତାରିଖ ପର୍ଯ୍ୟନ୍ତ। ଯେ ଆମର ଯେଉଁ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଅଛି, ସେ ବର୍ଡ଼ରକୁ ସିଲ୍ କରାହୋଇଛି, କିନ୍ତୁ ତା'ର ଗୋଟେ ଗୋଟେ ସାଇଡ଼୍ ରାସ୍ତା ଅଛି ଆମର ଦୁଗୁଲାହାଣ୍ଡି ଗାଁ ଭିତରକୁ ଦେଇକି ଯେଉଁ ଛତିଶଗଡ଼ ପ୍ରବେଶ କରୁଛନ୍ତି, ସେଥିପାଇଁ ଆଜି ଆମର ଯେଉଁ ଗ୍ରାମବାସୀ ଆଜି ସିଲ୍ କରିଛୁ। ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ ଓ ନ୍ୟୁଜ୍।